ମୋର ଗାଁ, ମୋର ଜନ୍ମମାଟି, ଆଉ ଯେଉଁ ମା ପ୍ରତମ ଚଣ୍ଡୀଙ୍କର ଯେଉଁ ଆଶୀର୍ବାଦ, ଆଜି ତାଙ୍କର ଯେଉଁ ପବିତ୍ର ପୀଠରେ ଆଜି ମୁଁ କ'ଣ କହିବି ଆପଣମାନଙ୍କୁ ଦେଖିଲେ। କାଲି ମୁଁ ନିଆଳି ସାରା ବୁଲିକି ସଭାରେ କହିପାରୁଛି, ଅଥଚ ମୋ ଗାଁ, ମୋ ପଞ୍ଚାୟତରେ ମୁଁ କିଛି କହିପାରୁନି। ତେଣୁ ଆପଣମାନଙ୍କର ଆଶୀର୍ବାଦ, ଏ ଯେଉଁ ସ୍ନେହ ମମତା ସବୁବେଳେ ଏଇଭଳି ଭାବରେ ଥାଉ। ବହୁତ ବହୁତ କଷ୍ଟ ଆପଣମାନେ କରିଛନ୍ତି, ବହୁତ ଅତ୍ୟାଚାର ଆପଣମାନେ ସହିଛନ୍ତି, ବହୁତ କିଛି ପୂର୍ବ ଦିନମାନଙ୍କରେ ଆପଣ ଭୋଗିଛନ୍ତି, ବହୁତ ଅସୁବିଧାରେ ପଡ଼ିଛନ୍ତି, କେସ୍ ଖାଇଛନ୍ତି, ମାଡ଼ ଖାଇଛନ୍ତି। ମୋର ଗାଁ ଲୋକଙ୍କୁ, ମୋର ଗାଁ ଲୋକଙ୍କୁ, ମୋର ମୁରବୀମାନଙ୍କୁ ମଧ୍ୟ ଏଠାରେ ମାଡ଼ ହୋଇଛି, ସେ କଥା ମୁଁ ଜୀବନରେ ଭୁଲିବିନି। କିନ୍ତୁ ମୁଁ ଆଜି ଯେତେବେଳେ ଗାଡ଼ିରେ ଆମେ ଆସୁଥିଲୁ, ମୁଁ ଆଲୋକ ଆଉ ଲିଟୁ ହୋଇକି ଦୁଇ ଜଣଙ୍କୁ କହୁଥିଲି, ମୁଁ କହିଲି ନିଆଳି ନିର୍ବାଚନ ମଣ୍ଡଳୀରେ ବୋଧ ହୁଏ ମୋରି ଗାଁଟି ହିଁ ଛୋଟ, ଗୋଟିଏ ୱାର୍ଡ଼, ପୁଣି ସେ ୱାର୍ଡ଼ରୁ 70% ଲୋକ ବର୍ତ୍ତମାନ ଭୁବନେଶ୍ୱରରେ ରହିଲେଣି। ତେଣୁ ବର୍ତ୍ତମାନ ମୋର ମୋ ଗାଁ ପ୍ରତି ଏବଂ ମୋର ପଞ୍ଚାୟତ ପ୍ରତି ବହୁତ ଦାୟିତ୍ୱ ବଢ଼ିଯାଇଛି, କିଛି ତ ମୁଁ ନିଶ୍ଚିତ କରିବି, ବହୁତ ଜିନିଷ ଚିନ୍ତା କରିଛି କହିବା ପାଇଁ। ଯଦି ମା କୁତାବ ଚଣ୍ଡୀଙ୍କର ଯେମିତି ମୋତେ ଜିତେଇଲେ, ଯେମିତି ଆଶୀର୍ବାଦ କଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।